हेलो सांग मैंने जय जगन्नाथ। आज सकाଳେ ମୁଁ ଇପି କରି ଖାଇ ଦେଇଥିଲି, ତା ସହିତ ରୁଟି ବି ଖାଇ ଦେଇଥିଲି। ଦିଦିର ପାଟିରୁ ନାଳ ହେଉଥିଲା, ତଥାପି ସେ ଖିଚିଡ଼ି ଆଉ ରୁଟି ଭେଣ୍ଡି ଭଜା ଖାଇଲା। ମାମା ପୁଣି କ'ଣ ଗୋଟେ ପାର୍ସଲ ଧରିକି ଆଇଲେଣି ଦେଖନ୍ତୁ। ପାର୍ସଲ ଦେଖି କ'ଣ ଆଉ ମନେ ରହିବ କି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପାର୍ସଲଟାକୁ ଖୋଲିଦେଲି। ତା ଭିତରେ କ'ଣ ଅଛି ଦେଖିକି ଜଲ୍ଦି ଜଲ୍ଦି ଆମେ ଦୁଇ ଭଉଣୀଆଙ୍କୁ ଖାଇ ପକେଇଲୁ, କାଳେ କିଏ ଖାଇଦେବ ବୋଲି। 3ଟା ପାର୍ସଲ ଆସିଥିଲା, ତଥାପି ଆମ ଲୋଭ ଛାଡ଼ିଲା। ତାପରେ ମାମା ଆମର ପଣସ କାଟିଲେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଆମର ଏମିତି କିଛି ହେଇଗଲା। ତାପରେ ଆମର କ୍ଷୀର ପକେଇଦେଲୁ, ଚିନି ପକେଇଦେଲୁ, ବରଫ ବି ପକେଇଦେଲୁ। ତାପରେ ଆମ ପାଇନାପଲ୍ ଜୁସ୍ ହେଇଗଲା ରେଡ଼ି। ତାକୁ ଆମେ ପିଇଦେଲୁ। ତାପରେ ବଢ଼ିଆ ଲାଗିଲା, ଆପଣ ବି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ 4ଟା ବେଳେ ଆମ ଦୁଇ ଭଉଣୀଙ୍କ ରୋଲ୍। ଏନେ କ'ଣ କରୁଛି ପାଣ୍ଡା ଚିଟିରେ ଚାରିଟା ଟିକେ ପାରୁଛି। ଚାରିଟା ହଉନି, ଚୁଟିଟା ବାହାରି ଯାଉଛି। କ'ଣ କରିବା ଏତେ ଲମ୍ବା ଚୁଟିଟା। କ'ଣ କରୁଛି କ'ଣ କରୁଛି କ'ଣ କରୁଛି? No, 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 no. ସାଙ୍ଗମାନେ ଆମ ମଜାମସ୍ତି ଏମିତି ହିଁ ଆଗକୁ ଚାଲିଥିବ। ରହୁଛି, ବାଏ।